ଚିରନିଦ୍ରାରେ ଅମିନା ତ୍ରିଲୋଚନ ନାୟକ। ଖଇରା ଅଞ୍ଚଳରେ ଶୋକର ଛାୟା। ଖଇରା 18 ମାର୍ଚ୍ଚ 2023 ଖଇରା ବ୍ଲକ ନନ୍ଦର ପଞ୍ଚାୟତର ଜଣେ ଜଣାଶୁଣା ଅମିନ ତ୍ରିଲୋଚନ ନାୟକଙ୍କର ନିଜ ବାସସ୍ଥାନ ରୋଡ଼ିଙ୍ଗିଆ ଗ୍ରାମରେ ଦେହାନ୍ତ ହୋଇଯାଇଛି। ସେ ଥିଲେ ଜଣେ ସରକାରୀ ଅମିନ। ଅବସର ପରେ ବି ସାଧାରଣ ଲୋକମାନଙ୍କର ଜମିଜମା ମାପିବାରେ ସେ ଥିଲେ ସିଦ୍ଧହସ୍ତା। ତାଙ୍କ ପୁତ୍ର ସୁଶାନ୍ତ ନାୟକ ଜଣେ ଆଦର୍ଶ ଶିକ୍ଷକ ଭାବରେ ବେଶ ସୁପରିଚିତ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ସେ ଜଣେ ପରୋପକାରୀ ନୀତିବାନ ଲୋକ ଥିବାରୁ ତାଙ୍କର ମୃତ୍ୟୁ ଖବର ପାଇଁ ସକାଳ 8:30 ସମୟରୁ ତାଙ୍କୁ ଶେଷ ଦର୍ଶନ ପାଇଁ ଲୋକଙ୍କର ସୁଅ ଛୁଟିଛି। ତାଙ୍କ ବାସଭବନକୁ ବହୁ ଲୋକ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।